ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଖୁସିର ଖବର ଆଣିଛି। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଖୁସିର ଖବର ମୁଁ ଆଣିନି, ଆକ୍ଚୁଆଲି ହାୟର ସେକେଣ୍ଡାରୀ ଏଜୁକେସନ୍ ଆପଣମାନଙ୍କୁ ଗୋଟେ ଖୁସିର ଖବର ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଛି। ଫ୍ରେଣ୍ଡ, ଯେଉଁମାନେ ଯୁକ୍ତ ଦୁଇ 2021ରେ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ସେମାନେ ନାମ ଲେଖିପାରିଲେ ନାହିଁ, ତାଙ୍କ ମାର୍କ କମ୍ ବଶତଃ ସେମାନେ ତାଙ୍କ କେଉଁ କଲେଜରେ ତାଙ୍କ ନାମଟା କେଉଁ ନାମ ଲିଷ୍ଟ ଆସିପାରିଲେ ନାହିଁ, ସେଥିପାଇଁ ସେମାନେ ଦୁଃଖ ଅନୁଭବ କରୁଛନ୍ତି। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଦୁଃଖ ଅନୁଭବ କରିବାକୁ ପଡ଼ିବନି, କାହିଁକି ନା ହାୟର ସେକେଣ୍ଡାରୀ ଏଜୁକେସନ୍ ଆପଣମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛି। ଯେଉଁମାନେ କୌଣସି କଲେଜରେ ନାମ ଲେଖିପାରିଲେ ନାହିଁ, ଯେଉଁମାନେ ତାଙ୍କ କମ୍ ମାର୍କ ସେଥିପାଇଁ ତାଙ୍କ କେଉଁ କଲେଜ ଆସିଲେ ନାହିଁ, ସେଥିପାଇଁ ଆପଣମାନଙ୍କ 12 ତାରିଖରୁ ଆପଣମାନଙ୍କ 25 ତାରିଖ ପର୍ଯ୍ୟନ୍ତ ଆଉ ଗୋଟେ ଅନଲାଇନ୍ ପ୍ରୋସେସ୍ ଦେଇଛି। ଆପଣମାନେ ଅନଲାଇନ୍ କରିକି ଆଉ ଥରେ କଲେଜରେ ନାମ ଲେଖାଇପାରିବେ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଏଇଟା ନୋଟିଫିକେସନ୍ଟା ଦେଇଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଠି ଆଭେଲେବୁଲ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ଇନ୍ ଦ ସାମ୍ ଡିପାର୍ଟମେଣ୍ଟ ୱେବସାଇଟ୍ www.samodisha.gov.in। ଏଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ କରିବେ। ଏହାର ଡେଟ୍ ଆପଣମାନେ ଦେଖିପାରୁଥିବେ 12 ତାରିଖ ଅକ୍ଟୋବର, ଅକ୍ଟୋବର 12ରୁ ଆପଣମାନେ ଅକ୍ଟୋବର 25 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ କରିପାରିବେ। ଯେଉଁମାନେ 2021 ଯୁକ୍ତ ଦୁଇରେ ନାମ ଲେଖିପାରିଲେ ନାହିଁ, ଯେଉଁମାନେ ତାଙ୍କ ମେରିଟ୍ ଲିଷ୍ଟରେ ତାଙ୍କ ନାମ ଆସିଲା ନାହିଁ, ଯେଉଁମାନଙ୍କ ମାର୍କ କମ୍ ବଶତଃ ସେମାନେ ଆସିପାରିଲେ ନାହିଁ, ସେମାନେ ଏବେ ଆପଣମାନେ ଅନଲାଇନ୍ କରିନିଅନ୍ତୁ। ଯେଉଁଟାକି 12 ଅକ୍ଟୋବର 25 ଅକ୍ଟୋବର ପର୍ଯ୍ୟନ୍ତ ଅଛି, ଆଉ ଏଇଟା ତାଙ୍କ ଯେଉଁ ପବ୍ଲିକେସନ୍ଟା ହେବ, ଯେଉଁମାନେ ସିଲେକ୍ସନ୍ ହେବେ 30 ତାରିଖ ସୁଦ୍ଧା ତାଙ୍କ ନାମଟା ଲିଷ୍ଟରେ ଆସିଯିବ। ସୋ ଫ୍ରେଣ୍ଡ, ଆପଣମାନେ ଯେଉଁମାନେ 12ରୁ 25 ପର୍ଯ୍ୟନ୍ତ ଯେଉଁମାନେ ଅନଲାଇନ୍ କରୁଥିବେ ତାଙ୍କ ନାମଟା ସେମାନେ 30 ତାରିଖରେ ଆସିଯିବ। ସେମାନେ ଯାହାର ନାଁ ଆସିବ ସେମାନେ 1 ନଭେମ୍ବର ନଭେମ୍ବର 3 ପର୍ଯ୍ୟନ୍ତ ସେମାନେ ତାଙ୍କ ନାମ ସେମାନେ ଆଡ଼ମିସନ୍ କରିଦେବେ ତାଙ୍କ ଡକ୍ୟୁମେଣ୍ଟ ଧରିକରି। ସୋ ଫ୍ରେଣ୍ଡ, ଆଉ ଯେଉଁମାନେ ଆଡ଼ମିସନ୍ କରିବେ ଏଇଟା ଲେଖିଛି ଦେଖନ୍ତୁ, 5 ନଭେମ୍ବର ଏଇଟା ଅଛି ଲାଷ୍ଟ ଡେଟ୍ ଫର୍ ଆଡ଼ମିସନ୍ ଡାଟା ଅପଡ଼େସନ୍ ଅଫ୍ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ଆଡ଼ମିସନ୍ କରୁଥିବେ ତାଙ୍କ ଡାଟା ଅପଡ଼େସନ୍ଟା 5 ତାରିଖ ସୁଦ୍ଧା ହୋଇଯିବ। ଆଉ ଫ୍ରେଣ୍ଡ, ଏଇଠି ଅଛି 6 ନମ୍ବର୍ରେ ପବ୍ଲିକେସନ୍ ଅଫ୍ ଦ ସ୍ପୋର୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 3 ଟାଇମ୍ ଅନ୍ ଦ ବାଲାନ୍ସ ସିଟ୍। ସୋ ଫ୍ରେଣ୍ଡ, ଏଇଟା କହୁଛି କି ସ୍ପୋର୍ଟ ଆଡ଼ମିସନ୍ଟା ଏଇଟା 9 ତାରିଖରେ ଗୋଟେ ମେଧା ତାଲିକା ପ୍ରକାଶ ପାଇବ। ଆଉ ଫ୍ରେଣ୍ଡ, ଅଛି 7 ନମ୍ବର୍ରେ ରେଜିଷ୍ଟ୍ରେସନ୍ ଅଫ୍ ଷ୍ଟୁଡେଣ୍ଟ ଫର୍ ସ୍ପୋର୍ଟ ଆଡ଼ମିସନ୍ ଇନ୍ ଦ ରେସ୍ପେକ୍ଟିଭ୍ ହାୟର ସେକେଣ୍ଡାରୀ ସ୍କୁଲ୍। ସୋ ଫ୍ରେଣ୍ଡ, 9-10 ତାରିଖ ଆପଣମାନେ କ'ଣ କରିପାରିବେ, ସ୍ପୋର୍ଟ ଆଡ଼ମିସନ୍ ପାଇଁ ଆପଣମାନେ ପଞ୍ଜୀକରଣ କରିପାରିବେ। ଫ୍ରେଣ୍ଡ, 9-10 ତାରିଖ ଆଉ ଅଛି ଏଇଠି ଆଡ଼ମିସନ୍ ଅଫ୍ ଦ ଷ୍ଟୁଡେଣ୍ଟ ସିଲେକ୍ଟେଡ୍ ଇନ୍ ସ୍ପୋର୍ଟ ସିଲେକ୍ସନ୍। ସୋ ଫ୍ରେଣ୍ଡ, ଯେଉଁମାନଙ୍କର ତାଙ୍କ ନାମଟା ଆସିବ ସେଇଟା 11ରେ ଆସିବ, ସେଇଟା ଏଇଠି ଅଛି ଆପଣମାନେ ଦେଖିପାରୁଥିବେ, ଆଉ 11-12ରେ ଆପଣମାନେ ଅନଲାଇନ୍ କରିପାରିବେ ତାଙ୍କ ତଥ୍ୟଟା। ଆଉ ଏଇଠି ଅଛି 10 ନମ୍ବର୍ରେ ଆଡ଼ମିସନ୍ ଡାଟା ଅପଡ଼େସନ୍ ଅଫ୍ ଦ ଷ୍ଟୁଡେଣ୍ଟ ହୁ ଟୁକ୍ ଆଡ଼ମିସନ୍ ଇନ୍ ଦ ସ୍ପୋର୍ଟ ସିଲେକ୍ସନ୍ ବାଇ ଦ ହାୟର ସେକେଣ୍ଡାରୀ ସ୍କୁଲ୍ ଇନ୍ ଦ ସ୍ପେସ୍। ସୋ ଫ୍ରେଣ୍ଡ, କହୁଛି ଯେଉଁମାନେ 13 ତାରିଖରେ ଆପଣମାନଙ୍କ ଯେଉଁ ଛାତ୍ରଛାତ୍ରୀମାନଙ୍କ ତଥ୍ୟ ସ୍ପେସ୍ଟା ଆପଣ ଇ ସ୍ପେସ୍ରେ ଆପଣମାନଙ୍କ ତଥ୍ୟ ଦେଖିପାରିବ, ଯେଉଁମାନେ ଆଡ଼ମିସନ୍ କରିପାରିଥିବେ ଯେଉଁମାନଙ୍କ ନାମଟା ଥିବ ଏଇଠି 13 ତାରିଖ ସୁଦ୍ଧା ସେମାନଙ୍କ ନାମ ଏଇଠି ଶୋ କରିବୁ। ଯଦି ଫ୍ରେଣ୍ଡ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ସବସ୍କ୍ରାଇବ୍ ସହିତ, ଯେହେତୁ ଆପଣମାନେ ମୋ ଭିଡ଼ିଓରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ।